ଆସନ୍ତୁ, ଆଜି ମଣ୍ଡା ପିଠା ତିଆରି ଦେଖିବା। କରେଇରେ କିଛି ମୁଁ ପାଣି ନେଇଯାଇଛି। ସେଥିରେ ଗୋଟେ ଚାମଚ ତେଲ ପକାଇ ନେଇଛି। ଯନ୍ତଣୀଟା କେମିତି ହେଉଛି, ଆସନ୍ତୁ ଆଗ ଦେଖିବା। ପାଣିରେ ତେଲ ପଡ଼ିଗଲେ କେମିତି ଚକ୍ ଚକ୍ ଦେଖାହେଉଛି, ହୀରା ଭଳିଆ। ତା ଦେହରେ କିଛି ଲୁଣ ପକାଇଦେଲା ମାମା। ତା ଦେହରେ ଏକ ଦୁଇ ଚାମଚ ଖଣ୍ଡେ ଚିନି ପକାଇଦେଲା ମାମା। ଏତେ କ'ଣ ଯେ ପକାଉଛୁ? କାକେରା ହେବ ବୋଲି ଚିନି ଏତେ ପଡ଼ୁଛି। ଏବେ ସେ ଚିନି ଲୁଣକୁ ଭଲରେ ଗୋଳେଇଲା। ମାମା କରୁଛି ଆଉ ମୁଁ ସୁଟିଂ କରୁଛି। ଏବେ ସୁଜି ଅଟା ଭଲ ଭାବେ ମିଶେଇକି ସେ ପାଣିରେ ଭଲ ଭାବେ ଜନ୍ତା ହେବ। ଦେଖନ୍ତୁ, ଏମିତି ଧୀରେ ଧୀରେ ପକେଇବେ। ମାମା ପକଉଛି ଆଉ ମୁଁ ପିଠା ଖଡ଼ିକାରେ ଗୋଳଉଛି, ଯାହାଦ୍ୱାରା ଗେଟା ହେବନି। ଏମିତି ଦେଖନ୍ତୁ, ଧୀରେ ଧୀରେ ଗୋଳଉଥିବେ ଆଉ ଅଳ୍ପ ଅଳ୍ପ ଚୁନା ପକାଉଥିବେ। ଅଟା ଯେତିକି, ସୁଜି ସେତିକି ଭଲ ଭାବେ ମିଶେଇକି। ଦେଖନ୍ତୁ, ଜନ୍ତଣିଟା ଏବେ ଭଲ ଭାବେ ଗୋଳା ସରିଲାଣି। ଏବେ ତାକୁ ଟିକେ ପାଣି ଛିଞ୍ଚିକି ଘୋଡ଼େଇ ନେବା। 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଯେପର୍ଯ୍ୟନ୍ତ ସୁଜି ଗୁଡ଼ାକ ଭଲ ଭାବେ ଫୁଲି ନଯାଇଛି। ସୁଜି ଗୁଡ଼ାକ ଫୁଲିଗଲେ ପିଠା ଗୁଡ଼ାକ ଭଲ ହେବ, ଫାଟିବନି, ଭଲ ଭାବେ ହେବ ପିଠାଟା। 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ତାକୁ ଅଳ୍ପ ଅଳ୍ପ ଆଣିକି ଗୋଟେ ଜାଗାରେ ଚକଟିବା ଭଲ ଭାବେ। ଯଦି ବି କିଛି ଭିତରେ ଗେଟା ଥିବ, ଭାଙ୍ଗିଯିବ। ଦେଖନ୍ତୁ, ମାମା ମୋର ଚକଟୁଛି ଯନ୍ତଣୀଟାକୁ। ଭଲ ଭାବେ ଚକଟିଲା ପରେ ତାକୁ ଗୁଳା କରିବା। ଦେଖନ୍ତୁ, ମୋ ମାମା କେମିତି ଭଲ ଭାବେ ଗୋଲ କରୁଛି। ଆସନ୍ତୁ, ଏବେ ଦେଖିବା ଗୋଲ କରିସାରିଲା ପରେ ମୋ ମାମା କ'ଣ କରୁଛି। ଗୋଲ କରିକି Thank you guys for watching this video. Recently we are hitting 1000 subscribers. Thank you a lot, guys, for your love and support. ଆରେ, ସେପଟୁ କ'ଣ ପୁର ଦିଆ ହେଲାଣି? ହଁ, ଏମିତି ବୋଧେ ପିଠାଟା ହବ ଆଉ। ମୁଁ ତ ଜାଣିନି, ମାମା କରୁଛି, ମୁଁ ଦେଖୁଛି ଆଉ। ଦେଖନ୍ତୁ, ଗୋଟେ ଗୋଟେ କରି ମାମା ମୋର ଭଲ ଭାବେ ପିଠା ଗଢ଼ିକି ଦେଲାଣି। ଏବେ ତାକୁ ମୁଁ ଛାଣିବି। ଭଲ ଭାବେ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ମୋ ମାମା ଆଉ ଗୋଟେ ପିଠା କଲାଣି। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ କେତେ ପିଠା ଛାଣି ସାରିଲିଣି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ମା ଝିଅଙ୍କ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ।